କର୍ମଫଳ ସମସ୍ତଙ୍କୁ ମିଳିଥାଏ। ଯଦି ଆମେ କାହାର ଉପକାର କରୁଛେ କିନ୍ତୁ ସେ ଆମର କ୍ଷତି ଚିନ୍ତା କରୁଛି, ତାହେଲେ ବ୍ୟସ୍ତ ହୁଅନ୍ତୁନି, କୋଉ ବାଟରେ ଭଗବାନ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। କିନ୍ତୁ ଯଦି କିଛି ଆମେ କ୍ଷତି କରୁଛେ, ତାର ବି ରେଜଲ୍ଟ ଭଗବାନ ଆମକୁ କୋଉ ବାଟରେ ନିଶ୍ଚୟ ଦେବେ। ଯେମିତିକି ଗୋଟେ ସାହୁକାର ତାର ଚାକରକୁ ଦିନେ ଅଯଥା କଥାରେ କିଛି କାରଣ ନାହିଁ ବହୁତ ଜୋରେ ମାରିଲା। ସାହୁକାର ମାରିଛି ନା, ତ କିଛି ଆନ୍ସର ଦବାର ନାହିଁ, ତେଣୁ ସେ କଣ କଲା, ଘରକୁ ପଳେଇଲା। ବାହାରୁ ରାଗିକି ଯଦି ଜଣେ ପୁରୁଷ ଘରକୁ ଯାଉଛି, ସେ ଧନୀ ହଉ କି ଗରିବ, ଘରେ ତ ତମ୍ପ ସାପ ପରି ଫଁ ଫଁ ହବାଟା ହବ। ଆଉ ସେୟା ହିଁ ହେଲା। ଘରେ ସ୍ତ୍ରୀ ପଚାରିଲା କଣ ହେଇଛି, ସ୍ତ୍ରୀ ଦି ଚାପୁଡ଼ା ଖାଇଲା। ସ୍ତ୍ରୀ ବିଚାରି କଣ କରିବ, ଝିଅ କିଛି କହିବାରୁ ରାଗରେ ଥିଲା, ତାକୁ ବି ଦି ଚାପୁଡ଼ା ମାରିଦେଲା। ଝିଅ କାହାକୁ ସୁଝେଇବ, ତାର ସାନ ଭାଇଟି ଥିଲା, ସାନ ଭାଇକି ସେ ସୁଝେଇ ଦେଲା। ସାନ ଭାଇଟି ବହୁତ ସାନ, ଶିବା କରିବ କଣ, ସେ କାନ୍ଦି କାନ୍ଦି ଘର ବାହାରକୁ ଚାଲିଗଲା। ଘର ବାହାରେ ବୁଲା କୁକୁରଟି ଶୋଇଥିଲା, ତ ବୁଲା କୁକୁରକୁ ସେ ଗୋଡରେ ଦି ପାହାର ଦେଲା। କୁକୁରଟି ଉଠିକି ଦୌଡୁଛି, ରାଗରେ ଜୋରରେ ଦୌଡୁଛି, ବାଟରେ ଗୋଟେ ଲୋକକୁ ଯାଇ କାମୁଡ଼ି ଦେଲା। ଆଉ ସେ ଲୋକଟି ସେ ମାରିଥିବା ସାହୁକାର ହିଁ ଥିଲା। ମୋର ପ୍ରତିଟି ଭିଡିଓରେ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ, ଯାହା ଆପଣଙ୍କ ଲାଇଫରେ ନିହାତି କାମରେ ଆସିବ। So please do like and subscribe.